ଶନିବାର ହେଉଛି ଶନି ଭଗବାନଙ୍କ ଦିନ। ଏହି ଦିନ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଓ ଏପରି କିଛି କାର୍ଯ୍ୟ ମଧ୍ୟ ଅଛି ଯାହାଦ୍ୱାରା ଶନି ଭଗବାନ କ୍ରୋଧିତ ହୋଇଥାନ୍ତି। ଥରେ ତାଙ୍କ କୃପଦୃଷ୍ଟି ପଡ଼ିଲେ ଜୀବନରେ ଅନେକ ସମସ୍ୟା ଦେଖା ଦେଇଥାଏ। ଅନ୍ୟପକ୍ଷରେ ତାଙ୍କର ଶୁଭ ଦୃଷ୍ଟି ଯାହା ଉପରେ ପଡ଼େ ତାର ଜୀବନ ସୁଖ ଓ ସମୃଦ୍ଧିରେ ଭରିଯାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଶନି ଘରର ବାହାରେ ରହିବା ହିଁ ଭଲ ହୋଇଥାଏ। ଘରେ ଶନିଙ୍କ ପ୍ରବେଶ ଅମଙ୍ଗଳ ଆଣିଥାଏ। ତେଣୁ ଶନିବାର ଶନିଙ୍କ ସହ ଜଡ଼ିତ ଜିନିଷ ଘରକୁ ଆଣନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଶନିବାର କେଉଁ ଜିନିଷ ଘରକୁ ଆଣିବା ଅନୁଚିତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା ଶନିବାର କେଉଁ ଜିନିଷ ଘରକୁ ଆଣିବା ଅନୁଚିତ। ଲୁହା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁହା କିମ୍ବା ଲୁହାରେ ତିଆରି କୌଣସି ବସ୍ତୁକୁ ଶନିଙ୍କ ବସ୍ତୁ ବୋଲି କୁହାଯାଇଥାଏ। ତେଣୁ ଶନିବାର ଲୁହା କିମ୍ବା ଲୁହାରେ ତିଆରି କୌଣସି ଜିନିଷ ଘରକୁ ଆଣନ୍ତୁ ନାହିଁ। ବରଂ ଶନିବାର କୌଣସି ଲୁହା ଜିନିଷକୁ ଦାନ କରିବା ଭଲ ହୋଇଥାଏ। କଳା ରାଶି। ଶନିଙ୍କ ପୂଜାରେ କଳା ରାଶି ବ୍ୟବହାର କରାଯାଇଥାଏ, ଯାହାକୁ ଶନିବାର ଦିନ ଘରକୁ ଆଣିବା ଅନୁଚିତ। ବରଂ ଶନିବାର କଳା ରାଶି ଦାନ କରନ୍ତୁ। ଏହା ଫଳରେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେଲ। ଶନିବାର ଭୁଲରେ ମଧ୍ୟ ତେଲ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରଦାନ ହେବ। ରଙ୍ଗ। କବାଟ ଝରକାରେ ଦିଆଯାଉଥିବା ରଙ୍ଗ କିମ୍ବା ନେଲ୍ ପଲିସ୍ ଆଦି ଶନିବାର ଘରକୁ ଆଣନ୍ତୁ ନାହିଁ। ବିଶେଷ ଭାବେ କଳା ଏବଂ ନୀଳ ରଙ୍ଗର ରଙ୍ଗ ଭୁଲରେ ମଧ୍ୟ ଶନିବାର କିଣନ୍ତୁ ନାହିଁ। ଝାଡ଼ୁ। ଶନିବାର ଦିନ ଝାଡ଼ୁ କିଣିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। କଳା ଲୁଣ। ଶନିବାର ଭୁଲରେ ମଧ୍ୟ କଳା ଲୁଣ କିଣନ୍ତୁ ନାହିଁ। ବିଶ୍ୱାସ ରହିଛି ଯେ ଏହି ଦିନ କଳା ଲୁଣ କିଣିବା ଦ୍ୱାରା ଶନିଙ୍କ ଅଶୁଭ ଫଳ ମିଳିଥାଏ। କଳା ବସ୍ତ୍ର। ଶନିବାର କଳା ରଙ୍ଗର ବସ୍ତ୍ର କିଣି ଘରକୁ ଆଣନ୍ତୁ ନାହିଁ। ବରଂ ଶନିବାର କଳା ବସ୍ତ୍ର ଏବଂ କମ୍ବଳ ଦାନ କରନ୍ତୁ। ଛୁଞ୍ଚି ଏବଂ କଇଁଚି। ଶନିବାର କେବେ ବି ଛୁଞ୍ଚି ଓ କଇଁଚି ଆଣନ୍ତୁ ନାହିଁ। ଏହା କିଣିବା ଦ୍ୱାରା ସମ୍ପର୍କରେ ତିକ୍ତତା ଓ ଦୂରତା ଆସିଥାଏ।